ପରଲୋକରେ ବିଜୟଶ୍ରୀ ରାଜଧାନୀରୁ ଭଦ୍ରକ ଯାଏ ଶୋକର ଲହରୀ ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ିର ବରିଷ୍ଠ ନେତା ବିଜୟଶ୍ରୀ ରାଉତରେ ଆଉ ନାହାନ୍ତି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ବୁଧବାର ସନ୍ଧ୍ୟା ସାଢ଼େ ପାଞ୍ଚଟା ବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି କୋଭିଡ଼ରୁ ମୁକ୍ତ ହେବା ପରେ ବି ଜଟିଳ ରୋଗ କୋମର ବିଡ଼ିଜ୍ରେ ପୀଡ଼ିତ ଥିବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇଯାଇଥିଲା ଚିକିତ୍ସାଧୀନ ଅବସ୍ଥାରେ ସନ୍ଧ୍ୟାରେ ତାଙ୍କର ଦେହାନ୍ତ ହୋଇଯାଇଛି ମୃତ୍ୟୁ ବେଳକୁ ତାଙ୍କୁ ସତଷଠି ବର୍ଷ ବୟସ ହୋଇଥିଲା ଏହି ଦୁଃଖଦ ଖବର ରାଜଧାନୀରୁ ତାଙ୍କ ପୈତୃକ ମାଟି ଭଦ୍ରକର ତିହିଡ଼ି ପର୍ଯ୍ୟନ୍ତ ଶୋକର ଛାୟା ଖେଳିଯାଇଛି ରାଜ୍ୟ ରାଜନୀତିରେ ସେଥିରେ ଜଣେ ସ୍ପଷ୍ଟବାଦୀ ସରଳ ଓ ମେଳାପି ବ୍ୟକ୍ତିତ୍ୱ ତାଙ୍କର ମୃତ୍ୟୁ ଖବର ପହଞ୍ଚିବା ପରେ ଭଦ୍ରକର ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି ହୋଇଛି ଏହି ଦିବଂଗତ ନେତାଙ୍କର ପରଲୋକରେ ସତ୍ୟମ୍ଭି ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି